ରକ୍ତଦାନ ମହତ ଦାନ। କେବଳ ଯେ ଯେଉଁ ଲୋକ ରକ୍ତ ଗ୍ରହଣ କରେ ତାହାର ଜୀବନ ବଞ୍ଚିଯାଏ ତାହା ନୁହେଁ। ଯେ ରକ୍ତଦାନ କରେ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ନିଜ ସ୍ୱାସ୍ଥ୍ୟ ପ୍ରତି ଅନେକ ଉପାଦାୟ ଆଣିଥାଏ। ସାଧାରଣତଃ ଯେକୌଣସି ସୁସ୍ଥ ମନୁଷ୍ୟ ବୟସ 18ରୁ 60 ମଧ୍ୟରେ ଥିବା ବ୍ୟକ୍ତି ଓଜନ 45 କିଲୋରୁ ଅଧିକ ଥିବା ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ ରକ୍ତ ଦାନ କରିପାରିବେ। ବନ୍ଧୁ ଆସନ୍ତୁ ନଜର ପକାଇବା ରକ୍ତଦାନର ଉପାଦେୟତା ସମ୍ବନ୍ଧରେ। ନୂଆ ରକ୍ତକୋଷ ସୃଷ୍ଟି ହୁଏ ଯାହାଫଳରେ ସ୍ୱାସ୍ଥ୍ୟ ଭଲ ରୁହେ। ଦ୍ୱିତୀୟତଃ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। ତୃତୀୟତଃ ହାର୍ଟ ଆଟାକରୁ ବଞ୍ଚାଇଥାଏ। ଚତୁର୍ଥ ହାର୍ଟ ଏବଂ ଲିଭର ସୁସ୍ଥ ରହିଥାଏ। ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। କୋଲେଷ୍ଟର ଓ ବ୍ଲଡ଼ ପ୍ରେସରରେ ସ୍ଥିରତା ଆଣିଥାଏ। ଆଇରନ୍ ସ୍ତର ସଠିକ୍ ରହିଥାଏ। ମୋଟାପଣରୁ ତ୍ରାହି ମିଳିଥାଏ ଏବଂ ସର୍ବଶେଷରେ ମସ୍ତିଷ୍କ ସୁସ୍ଥ ରହେ ଯାହାଫଳରେ ଅପାର ଖୁସି ମିଳିଥାଏ। ରକ୍ତଦାନ ମହତ ଦାନ। ଆସ ମିଳିମିଶି କରିବା ଶପଥ, ଯେତେକ ଭଉଣୀ ଭାଇ ରକ୍ତ ଅଭାବରୁ କାହାରିକୁ ଆମେ ମରିବାକୁ ଦେବା ନାହିଁ। ରକ୍ତଦାନ ପରେ ରକ୍ତ ଭଣ୍ଡାରରେ ରଖିଥିବା ଯଦି ସଞ୍ଚି 3ଟି ରୋଗୀଙ୍କ ଅମୂଲ୍ୟ ଜୀବନ ଅବେଳରେ ଯିବ ବଞ୍ଚି। ରକ୍ତଦାନେ କେହି ଦୁର୍ବଳ ହୁଏନି ଏକଥା ମନର ଭ୍ରମ। ରକ୍ତଦାନ ପରେ ସ୍ୱାଭାବିକ ଭାବେ କରିହେବ ସବୁ କାମ। ରକ୍ତଦାନ ନେଇ ଆମ ଏ ମନରେ ଯେତେ ସବୁ ଭ୍ରମ ଅଛି, ଆସ ସେହି ସବୁ ଭ୍ରାନ୍ତ ଧାରଣାକୁ ଅବିଳମ୍ବେ ଦେବା ପୋଛି। ରକ୍ତଦାନ ଅଟେ ମହତ ଦାନ ଏକଥା ସଭିଙ୍କୁ ଜଣା। ରକ୍ତଦାନ ଏ ମହତ କାର୍ଯ୍ୟଟି ପୁଣ୍ୟରେ ହୁଏ ଗଣା। ହଁ, ପୁଣ୍ୟରେ ହୁଏ ଗଣା।